ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିଛି। ସେଇଟା ହେଲା ନାଡ଼ ଛତୁ ଓ ଆଳୁର ରେସିପି। ଦେଖନ୍ତୁ କେତେ ୟମି ହେଇଛି। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ଷା ଦିନେ ପ୍ରାୟ ବାରିଘରେ ନାଡ଼ ଛତୁ ଫୁଟିଥାଏ। ତ ଆମ ବାଇରେ ଆଜି ମଧ୍ୟ ନାଡ଼ ଛତୁ ଫୁଟିଥିଲା। ମୁଁ ତେଣୁ ନାଡ଼ ଛତୁ ଆଣିକି ଆପଣମାନଙ୍କ ସାଙ୍ଗରେ ତା'ର ରେସିପି ସେୟାର କରିଛି। ତ ଦେଖନ୍ତୁ, ନାଡ଼ ଛତୁକୁ ପ୍ରଥମେ ମୁଁ ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ବତୁରେଇକି ରଖିଥିଲି। ତ କିଛି ସମୟ ବତୁରି ଗଲା ପରେ, ସେଥିରୁ କହନ୍ତି ଯେ ନାଡ଼ ଛତୁରେ ହଳଦୀ ପକାଇକି ଯଦି ବତୁରା ଯାଏ, ସେଥିରୁ ଯାହା କୀଟାଣୁ ଜୀବାଣୁ ମରିଯାଆନ୍ତି। ତ ମୁଁ ତାକୁ ତାକୁ ବି ସେଇଥିପାଇଁ ତାକୁ ମୁଁ ପାଣିରେ ହଳଦୀ ପକାଇକି ତାକୁ ବତୁରେଇଥିଲି। ଆଉ ତାକୁ ଭଲ ଭାବରେ ଚୁପୁଡ଼ିକି ତାକୁ ପୁରା ଶୁଖିଲା ଭାବରେ ତାକୁ ଗୋଟେ ଥାଳିକି କାଢ଼ି ନେଲି। ତାପରେ ସେଥିରେ ଅଳ୍ପ 2 ଚାମଚ ଖଣ୍ଡେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲରେ ଆଉ ଟିକେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡରେ ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ମସଲାରେ ମୁଁ ତିନିଟା ପିଆଜ ମିଡ଼ିୟମ୍ ସାଇଜ୍, ଦୁଇଟା ରସୁଣ, ଖଣ୍ଡେ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ତାକୁ ରଖିଦେଲି। ଆଳୁ ଆପଣ କମ୍ ବି କରିପାରନ୍ତି। ଶୁଖା ମସଲାରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ମାନେ ଚିକେନ୍ ମସଲା ଗୁଣ୍ଡ, ଆଉ ଗରମ ମସଲା ଆଉ ଗୋଟା ଗରମ ମସଲା। ତାକୁ ମୁଁ ଆପଣ ଦେଖନ୍ତୁ, ଚିକେନ୍ ମସଲା ବି ଆପଣ ନେଇପାରନ୍ତି ଆପଣଙ୍କ ପସନ୍ଦ ଅନୁସାରେ। କିନ୍ତୁ ମୁଁ ତାକୁ ମୋତେ ଭଲ ଲାଗେ, ତ ମୁଁ ଚିକେନ୍ ମସଲା ଟିକେ ୟୁଜ୍ କରେ। ତ ଆପଣମାନେ ଦେଖନ୍ତୁ, ଏବେ ମୁଁ କଡ଼େଇରେ 4 ଚାମଚ ତେଲ ପକାଇ ଗରମ କରିଦେଇଛି। ସେଥିରେ ଛତୁକୁ ଯେଉଁ ଗୋଳେଇକି ରଖିଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ମୁଁ ପକାଇ ଦେଇଛି। ଏବେ ଛତୁକୁ ତେଲରେ ପକାଇ ଭଲ ଭାବରେ ଆମେ ତାକୁ ଭାଜିଦେବା, ମାନେ ତା'ର ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ତାକୁ ପୁରା ଏମିତି ସ୍ପ୍ରେଡ଼ କରିକି ପୁରା ଛତୁକୁ ତା'ର, ଦେଖନ୍ତୁ, ଏବେ ପାଣି ଆସିଗଲାଣି। ଏ ପାଣି ମରିଲା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଫଳରେ ତା'ର ଯେଉଁ ନାଳୁଆ ଅଂଶ ଥାଏ, ନାଡ଼ ଛତୁରେ ଟିକେ ନାଳୁଆ ଅଂଶ ଥାଏ, ସେ ନାଳୁଆ ଅଂଶଟା ମରିଯାଏ। ତ ଦେଖନ୍ତୁ, ଏବେ ପୁରାପୁରି ପାଣି ମରିଯାଇଛି ଆଉ ତେଲ ଗୁଡ଼ା ବି ଦେଖନ୍ତୁ କେମିତି ବାହାରି ଆସିଲାଣି। ସେତିକି ବେଳେ ମୁଁ ତାକୁ ତା ଉପରେ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଲୁଣ ପକାଇକି ଆହୁରି ବି ଟିକେ ୟାକୁ ଭାଜିବାକୁ ପଡ଼ିବ। ତ ୟାକୁ ଭାଜିବା ପାଇଁ ପୁଣି କଡ଼େଇରେ ଛାଡ଼ିଦେଲି। ଦେଖନ୍ତୁ, ଏବେ ଦେଖିବା, ତାକୁ କଡ଼େଇରେ ଛାଡ଼ିଲା ପରେ ମୁଁ ଏବେ ମସଲାର ପେଷ୍ଟ ବନେଇବି। ଗୋଟିଏ ପିଆଜକୁ ରଖିକି ଦୁଇଟା ପିଆଜ କାଟିଲି। ସେଥିରେ ଅଦା ଆଉ ରସୁଣ ସବୁ ମିଶାଇକି ଗୋଟେ ପେଷ୍ଟ ବନେଇନେଲି ଗ୍ରାଇଣ୍ଡରରେ। ତାପରେ ଦେଖନ୍ତୁ, ଛତୁଟା ସେଇ ସମୟରେ ପୁରାପୁରି ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଆଉ ଟିକେ ମୋ ଥାଳି ଆଣିବ। କାଢ଼ି ନେବା। ତାପରେ ଆଳୁକୁ ମୁଁ ଏମିତି କାଟିକି ଛୋଟ ଛୋଟ ଖଣ୍ଡ କରିଦେଇଛି। ପିଆଜକୁ ପୁରା କାଟିକି ରଖିନେଇଛି। ମସଲା ପେଷ୍ଟ ଏବେ ରେଡ଼ି। ତାପରେ ଟମାଟୋକୁ ବି ମଧ୍ୟ ମୁଁ ତାକୁ ଏମିତି ପେଷ୍ଟ ବନେଇ ଦେଇଛି। ତାପରେ ଯେଉଁ କଡ଼େଇରେ ଆମେ ଛତୁ ଭାଜିଥିଲେ, ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ, ତାକୁ ମୁଁ ଏବେ ଗରମ କରିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ସୋରିଷ ତେଲ ଗରମ ହେଇଯାଇଛି। ସେଥିରେ ଟିକେ ଚିନି, ତାକୁ ଚିନି ଟିକେ ପକାଇଦେଲି। ଚିନି ଯେତେବେଳେ ବାହାରି ଆସିଲା ପରେ, ସେଥିରେ ପିଆଜ, କଞ୍ଚା ଲଙ୍କା, ଗୋଟା ଗରମ ମସଲା ପକାଇକି ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଏମିତି ମୁଁ ଭାଜିଲି। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ଅଳ୍ପ ଅଳ୍ପ ହେଇ ଆସିଲାଣି। ତାକୁ ଯେତେବେଳେ ବ୍ରାଉନ୍ କଲର୍ ପୁରା ଭଲସେ ବ୍ରାଉନ୍ କଲର୍ ହେଇଯିବ, ଆମେ ଯେଉଁ ରଖିଥିଲେ ମସଲା ପେଷ୍ଟ ବନେଇକି, ସେଇଟା ସେଥିରେ ଦେଇଦେବା। ଏବେ ମସଲା ପେଷ୍ଟକୁ ସେଇଥିରେ ପକାଇକି ଭଲ ଭାବରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଫ୍ରାଏ କରୁଛି। ଫ୍ରାଏ କଲି ତାକୁ ଏମିତି। ତାକୁ ଆମେ 5 ମିନିଟ୍ ଯାଏଁ ଫ୍ରାଏ କରିବା। ପିଠା କଡ଼ିଆରେ ଏପଟ ସେପଟ କରିକି ତାକୁ ନ ଲାଗିବ, ଯେମିତି କଡ଼େଇରେ ନ ଲାଗିବ, ତାକୁ ଏପଟ ସେପଟ କରିକି ଆମେ ତାକୁ ଭଲସେ ଏମିତି ପିଠା କଡ଼ିକାରେ କେମିତି ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏବେ ଫ୍ରାଏ କଲିଣି। ତାକୁ ଯେତେବେଳେ ଆମେ ଫ୍ରାଏ କରିବା, ମିଡ଼ିୟମ୍ ଆଞ୍ଚ ରଖିଥିବା, କାରଣ ଯେତେବେଳେ ହାଇ ଯଦି ଆମେ ତାକୁ ଆଞ୍ଚ ଦେଇଦେବା, ତାହେଲେ ସେ ପୁରା ପୋଡ଼ି ପୋଡ଼ିଯିବ। ଓ ମିଡ଼ିୟମ୍ ଆଞ୍ଚରେ ଏମିତି ତାକୁ ଫ୍ରାଏ କରିବା, ଏପଟ ସେପଟ କରିକି ପିଠା କଡ଼ିକାରେ। ତାପରେ ଦେଖନ୍ତୁ, ମୁଁ ଯେଉଁଗୁରା ସବୁ ଶୁଖା ମସଲା ଗୁଣ୍ଡ ସବୁ ରଖିଥିଲି, ସେଟା ଗୋଟା ଉପରେ ଗୋଟେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇକି ମୁଁ ସେଇ ମସଲା ସାଙ୍ଗରେ ତାକୁ ଆଉ ଟିକେ ସମୟ ଫ୍ରାଏ କରିବି। ଦେଖନ୍ତୁ, ଏବେ ମୁଁ ସବୁ ମସଲା ଗୁଣ୍ଡକୁ, ଶୁଖା ମସଲା ଗୁଣ୍ଡକୁ ସେଇଥିରେ ପକାଇଦେଲି। ଏବେ ତାକୁ ପୁଣି ଟିକେ ସମୟ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଫ୍ରାଏ କରୁଛି। ତାପରେ ଟିକେ ସମୟ ଫ୍ରାଏ ହେଇଗଲା ପରେ ସେଥିରେ ଯେଉଁ ଟମାଟୋ ପେଷ୍ଟ ଆମେ କରିକି ରଖିଥିଲେ, ସେଥିରେ ଦେଇଦେବା। ଦେଖନ୍ତୁ, ଟମାଟୋ ପେଷ୍ଟ ଦେଇସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ ତା'ର ଗୋଟେ ଭଲ କଲର୍ ଆସିଯାଇଛି। ଟମାଟୋ ପେଷ୍ଟ ଦେଲା ପରେ ସେ ସେଥିରେ ଆମେ ଏପଟ ସେପଟ କରିକି ଟମାଟୋ ପେଷ୍ଟ ପକାଇ ସାରିଲା ପରେ ତାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ, ପାଣି ମରିକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ପାଣି ଟିକେ ଟିକେ ମରି ଆସୁଛି, ତେଲ ବି ସାଇଡ଼୍ରେ ଏମିତି ଟିକେ ଟିକେ ବାହାରି ଆସୁଛି। ତ ଆମେ ଏମିତି ତାକୁ ଟିକେ ସମୟ ଭାଜିବା। ଦେଖନ୍ତୁ, ମୁଁ ଏବେ ତାକୁ ଏମିତି ଭାଜିଲି ଟିକେ ସମୟ। ଏବେ ପୁରା ମସଲାରୁ ପାଣି ମରିଯାଇଛି ଆଉ ସାଇଡ଼୍ରୁ ତେଲ ବି ବାହାରି ଆସିଲାଣି। ତ ଆମେ ଏବେ ସବୁ ଏମିତି ଭଲ ଭାବରେ ତାକୁ ଏମିତି ଛେଚି ଛେଚିକା ସେଇଟା ଭଲ ଭାବରେ ଆମେ ତାକୁ ଫ୍ରାଏ କରିବା। ଆଉ ସେଥିରେ ଟିକେ ତାପରେ ମୁଁ ଲୁଣ ଦେଇଦେଲି, ଯେତିକି ମୁଁ ଗ୍ରେଭି ଦେବି। ଲୁଣ ମୁଁ ଛତୁରେ ପକାଇଥିଲି, କିନ୍ତୁ ମୋର ତରକାରୀଟା କଲାବେଳେ ଯାହାହେଲେ ଗ୍ରେଭି ରହିବ, ତେଣୁକରି ମୁଁ ଆଉ ଟିକେ ମସଲାରେ ଲୁଣ, ସେଇ ଅନୁସାରେ ମସଲାରେ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ ମସଲା ପୁରାପୁରି ଭାଜିକି ରେଡ଼ି ହେଇଗଲାଣି। କଡ଼େଇରେ ନ ଲାଗିବା ପାଇଁ ତାକୁ ଏମିତି ଏପଟ ସେପଟ କରୁଛି। ତାପରେ ଆମେ ମସଲାରେ କାଟିକି ଯେଉଁ ରଖିଥିଲେ ଆଳୁ, ତାପରେ ସେଥିରେ ଆମେ ପକାଇବା। ତ ଆଗ ଆଉ ଟିକେ ପାଣି ଦେଇଦେଲି। ତ ମସଲା ଟିକେ ଭଲସେ ସିଝି ନଥିଲା, ତା'ର ଯେଉଁ ପିଆଜ କଟା ଆଉ ସେ ଟିକେ ଗୋଟାଳିଆ ଥିଲା। ତ ମୁଁ ତାକୁ ଆଉ ଟିକେ ସେ ଗିନାରେ ପେଷ୍ଟ ଯେଉଁ କରିଥିଲି ଟମାଟୋ ପେଷ୍ଟ, ତାକୁ ପିଛୁଳେଇକି ଆଉ ଟିକେ ପାଣି ଦେଇଦେଲି। ଫଳରେ ମସଲାଟା ଆଉ ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ସିଝିକି ପୁରା ମସଲାଟା ପୁରା ଭଲସେ ଭାଜି ହେଇଯାଇଛି। ତାପରେ ଆମେ ଏଥିରେ ଆଳୁକୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ଆଳୁକୁ ଯେତିକି କାଟିକି ରଖିଥିଲି ଆଳୁକୁ, ତାକୁ ଏବେ ମସଲାରେ ପକାଇଦେବି। ଏବେ ଏ ଆଳୁ ଗୁଡ଼ାକ ମସଲାରେ ଟିକେ ଭଲ ଭାବରେ କଷି ଗଲା ପରେ ଆମେ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିବା। ଦେଖନ୍ତୁ, ମୁଁ ଆଳୁ ପକାଇ ସାରିକି କେମିତି ଏପଟ ସେପଟ କରୁଛି। ତାକୁ ଏମିତି କଡ଼େଇରେ ନ ଲାଗିଲା ଭଳିଆ ତାକୁ ଆମେ ତାକୁ ଟିକେ ଏପଟ ସେପଟ କରିବା। କିନ୍ତୁ ମୁଁ ଏପଟ ସେପଟ ହେଲେ ଆଳୁ ଭଲ ଭାବରେ ମସଲାରେ ଭାଜି ହେଇଗଲା। ଦେଖନ୍ତୁ, ଏବେ ଏଥିରେ ପାଣି ଆପଣଙ୍କର ଯେତିକି ଆପଣ ସେଇ ତରକାରୀର ଗ୍ରେଭି ରଖିବେ, ସେତିକି ଅନୁସାରେ ଆପଣ ପାଣି ଦେବେ। ମୁଁ ପାଣି ଦେଇଦେଇଛି। ତ ପାଣି ଦେଇକି ଯେଉଁ କଡ଼େଇରେ ଲାଗିଥିବ ଚାରିପଟେ ମସଲା ଗୁଡ଼ିକ, ତାକୁ ଛଡ଼େଇକି ଏମିତି ପାଣି ଗୁଡ଼ାକ ତାକୁ ଆଳୁରେ ମିଶାଇଦେବା। ଦେଖନ୍ତୁ, ଏବେ ପୁରା ମୁଁ ଗ୍ରେଭି ଯେତିକି ପାଣି ଦେଇଥିଲି, ସେଇଟା ପାଣି ଯାହାହେଲେ ଆଳୁ ସିଝିଲା ବେଳକୁ ପାଣିଟା ଟିକେ ମରିଯିବ। ତେଣୁକରି ମୁଁ ଆଉ ଟିକେ ପାଣି ଦେଇ ଦେଇକି ତାକୁ ଏମିତି ଘୋଡ଼େଇ ଦେବି। ତାକୁ 5ରୁ 7 ମିନିଟ୍ ଏମିତି ମିଡ଼ିୟମ୍ ଆଞ୍ଚରେ ତାକୁ ଘୋଡ଼େଇ ଦେବେ, ଫଳରେ ଆଳୁ ସିଝିଯିବ। ଏବେ ଦେଖନ୍ତୁ, ଆଳୁ ସିଝି ଯାଇଛି। 5ରୁ 7 ମିନିଟ୍ ହେଇଯାଇଛି, ଆଳୁ ସିଝିଗଲାଣି। 90% ଆଳୁ ସିଝି ଯାଇଛି। ତ ମୁଁ ତାକୁ ଏବେ ଏପଟ ସେପଟ କରିକି ମୋର ଠିକ୍ ମୁଁ ପାଣି ଦେଇଥିଲି, ତାପରେ ବି ଯେତିକି ପାଣି ଅଛି, ସେଥିରେ ଛତୁ ପଡ଼ିଲା ପରେ ଆହୁରି ଟିକେ ବହଳିଆ ହେଇଯିବ। ତେଣୁ ଦେଖନ୍ତୁ, ମୁଁ ଏବେ ତାକୁ ଛତୁ ଗୁଡ଼ିକ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଏବେ ଛତୁ ଆଉ ଆଳୁ ଭଲ ଭାବରେ ଘାଣ୍ଟି ଦେବି। ଛତୁ ଆଳୁ ମସଲାରେ ଭଲ ଭାବରେ ମିଶିବା ପାଇଁ ମୁଁ ତାକୁ ଏମିତି 5ରୁ 7 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ତାକୁ ଏମିତି ମାନେ ଗ୍ରେଭିକୁ ଆହୁରି ବହଳିଆ କରିପାରିବେ କି ନହେଲେ ଏମିତି ପାଣିଆ ପାଣିଆ କରିକି ବି ଖାଇପାରିବେ। ତ ଆପଣଙ୍କର ସେଇଟା ଆପଣଙ୍କ ନିଜର ଇଚ୍ଛା ଉପରେ ନିର୍ଭର କରେ। ତ ମୁଁ ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଆଉ ଟିକେ ପାଣି ବି ମରିଯିବ। ଦେଖନ୍ତୁ, ଏବେ ପୁରା ପାଣି ମରିଗଲା। ଏବେ ଛତୁ ତରକାରୀ ପୁରା ରେଡ଼ି। ମୁଁ ଏତିକି ପାଣି ରଖିବି, କାରଣ ଆମେ ତାକୁ ଭାତରେ ଖାଇବୁ। ତ ଆପଣ ଚାହିଁଲେ ଆଉ ଟିକେ ପାଣି ମାରିକି ତାକୁ ରୁଟିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏତିକିରେ ବର୍ତ୍ତମାନ ଛତୁ ଏବେ ହେଇଗଲା, ତାକୁ ମୁଁ ପୁରା ବନ୍ଦ କରିଦେଉଛି। ଧନିଆ ପତ୍ର ମୋ ପାଖରେ ଆଭେଲେବଲ୍ ନଥିଲା, ତେଣୁକରି ମୁଁ ଧନିଆ ପତ୍ର ପକାଇନି। ଆପଣମାନେ ଧନିଆ ପତ୍ର ନିଶ୍ଚୟ ପକାନ୍ତୁ। ଧନିଆ ପତ୍ର ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ମୁଁ ଏବେ ଛତୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ଆପଣ ଏମିତି ଛତୁକୁ ବନେଇକି, ନାଡ଼ ଛତୁ ଆଳୁକୁ ବନେଇକି ଖାଆନ୍ତୁ, ଆଉ ଭାତରେ ହେଉ, ରୁଟିରେ ହେଉ। ଆଉ କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।